ଦୁଇଟି ଚିତ୍ର ସମ୍ପର୍କ ନେଇ ଅନେକ ପ୍ରଶ୍ନ। ରାଜନୈତିକ ସୌଜନ୍ୟତା ନା ପୁରୁଣା ସମ୍ପର୍କର ନବକଳେବର। ପ୍ରଥମେ ମୋହନ ସରକାରର ଶପଥ ଗ୍ରହଣ ସମାରୋହ, ଦ୍ୱିତୀୟରେ ପୁରୀରେ ରଥଯାତ୍ରା। ଉଭୟ ଚିତ୍ରରେ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଛି। ନିର୍ବାଚନ ବେଳେ ପରସ୍ପରର କଟ୍ଟର ବିରୋଧୀ ବିଜେଡି ଓ ବିଜେପି ମଧ୍ୟରେ ସମୀକରଣ ସୌଜନ୍ୟତାଠାରୁ ଅଧିକ ରହିଥିବା କୁହାଯାଉଛି। ଲୋକସଭାରେ ବିଜେଡିର ଆଦୌ ପ୍ରତିନିଧିତ୍ୱ ନଥିଲେ ବି ରାଜ୍ୟସଭାରେ ବିଜେପିକୁ ଦରକାର ପଡ଼ିପାରେ ବିଜେଡି। ସେହିପରି କ୍ଷମତାରୁ ଯିବା ପରେ ବିଜେଡି ତଦନ୍ତକାରୀ ସଂସ୍ଥାଙ୍କଠାରୁ ସୁରକ୍ଷା ପାଇଁ ବିଜେପି ସହ ହାତ ମିଳାଇପାରେ ବୋଲି ଚର୍ଚ୍ଚା ହେଉଛି। ଶପଥ ସମାରୋହରୁ ରଥଯାତ୍ରା। ରଥଯାତ୍ରା ଅବସରରେ ପୁରୀ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ରଘୁବର ଦାସ ବସିବା ସ୍ଥାନରୁ ଉଠିବା ସହ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ବସିବା ପାଇଁ ନିଜ ଆସନ ବି ଛାଡ଼ି ଦେଇଥିଲେ। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ଜେପି ନଡ୍ଡାଙ୍କ ପରି କେନ୍ଦ୍ରୀୟ ନେତା ନବୀନଙ୍କୁ ସ୍ୱାଗତ କରିଥିଲେ। ନବୀନଙ୍କ ପ୍ରତି କେନ୍ଦ୍ରୀୟ ବିଜେପି ନେତାଙ୍କ ବ୍ୟବହାର ଭିନ୍ନ ସମୀକରଣକୁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। ତଦନ୍ତରୁ ସୁରକ୍ଷା ପାଇଁ ଚୁପ୍। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ଏଥର ବିରୋଧୀ ଆସନରେ ବସିଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ମାସେ ପୂରିସାରିଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରସଙ୍ଗରେ ସେଭଳି ବିରୋଧ ପ୍ରଦର୍ଶନ କରିନି ବିଜେଡି। ରାଜ୍ୟସଭାରେ ଦଳୀୟ ସାଂସଦ କିଛିଟା ବିରୋଧ କରିଛନ୍ତି, ହେଲେ ଦିଲ୍ଲୀରେ ଗରମ ଆଭିମୁଖ୍ୟ ଦେଖାଉଥିବା ବିଜେଡି ରାଜ୍ୟରେ କିନ୍ତୁ ନରମ ହିଁ ରହିଛି। ମହାନଦୀ ହେଉ କି ଲକ୍ଷ୍ମୀ ବସ୍ରେ ରଙ୍ଗବଦଳ, କିଛି ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ ତ କରିଛି, ହେଲେ ସେଭଳି ତୀକ୍ଷ୍ଣ ବାଣ ମାରିନି। ନବୀନଙ୍କ ପ୍ରତି କେନ୍ଦ୍ରୀୟ ବିଜେପି ନେତାଙ୍କ ମନୋବୃତ୍ତି, ରାଜ୍ୟରେ ବିଜେଡିର ଆଭିମୁଖ୍ୟ ଦେଖି ଉଭୟ ଦଳ ଭିତରେ ସିକ୍ରେଟ୍ ସମ୍ପର୍କ ନେଇ ବି ଚର୍ଚ୍ଚା ହେଲାଣି। ଖଣି ହେଉ କି ଚିଟ୍ଫଣ୍ଡ, ବିଜେଡିର ଅନେକ ନେତାଙ୍କ ନାଁ ଆସିଛି। ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଠାରୁ ସୁରକ୍ଷା ପାଇଁ ବିଜେଡି ବିଜେପି ସହ ସିକ୍ରେଟ୍ ଡିଲ୍ କରିଛି କି, ସେ ନେଇ ବି ପ୍ରଶ୍ନ ଉଠୁଛି। ରାଜ୍ୟସଭାରେ ଦରକାର ବିଜେଡି। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଥିବା ବେଳେ ଗୃହରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ମେଣ୍ଟ ସହଯୋଗୀଙ୍କ ବଳରେ ତୃତୀୟ ଥର କେନ୍ଦ୍ରରେ କ୍ଷମତାକୁ ଆସିଛି ବିଜେପି। ରାଜ୍ୟସଭାରେ ଏବେ ମୋଟ 245 ସଦସ୍ୟ ରହିଥିବା ବେଳେ 117 ଏନ୍ଡିଏ, 80 ଇଣ୍ଡିଆ ମେଣ୍ଟ ଓ 33 ଜଣ ଅନ୍ୟ ଦଳର ସାଂସଦ ରହିଛନ୍ତି। ତେଣୁ କୌଣସି ବିଲ୍ ପାସ୍ ପାଇଁ ହେଉ କି ବିରୋଧୀଙ୍କ ପ୍ରସ୍ତାବ କାଟ ପାଇଁ ବିଜେପିକୁ ବିଜେଡିର ଆବଶ୍ୟକତା ପଡ଼ିପାରେ। ଏଥର ରାଜ୍ୟସଭାରେ ବିଜେପିକୁ ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧ କରିବାକୁ ନବୀନ ଗୁରୁମନ୍ତ୍ର ଦେଇଥିଲେ ବି ପୂର୍ବରୁ ବିଜେପି ସରକାରକୁ ସମର୍ଥନ ଦେଇଆସିଛି ବିଜେଡି। ଏପରିକି ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବି ବିଜେଡି ସମର୍ଥନ ଦେଇ ରାଜ୍ୟସଭା ପଠାଇଛି। ତେଣୁ ନବୀନଙ୍କ ପ୍ରତି ବିଜେପିର ଅତି ସୌଜନ୍ୟମୂଳକ ସମ୍ପର୍କ ପଛରେ ରାଜ୍ୟସଭା ସମର୍ଥନ ଆଶା ବି ରହିଥାଇପାରେ ବୋଲି କୁହାଯାଉଛି। ନିର୍ବାଚନ ବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ ବି ଟାର୍ଗେଟ୍ରେ ଭିକେ ପାଣ୍ଡିଆନ୍ ହିଁ ରହିଥିଲେ। କେନ୍ଦ୍ରୀୟ ନେତା ହୁଅନ୍ତୁ କି ରାଜ୍ୟ ନେତା, ସିଧାସଳଖ ନବୀନଙ୍କୁ କାଠଗଡ଼ାକୁ ଟାଣି ନାହାନ୍ତି। ରତ୍ନଭଣ୍ଡାର ହେଉ କି ରାଜ୍ୟ ସମସ୍ୟା, ସିଧା ଟାର୍ଗେଟ୍ରେ ନବୀନ ରହିନାହାନ୍ତି। 2019 ପରଠୁ ବିଜେଡି ବି କେନ୍ଦ୍ରୀୟ ଅବହେଳାକୁ ନେଇ ସେଭଳି ସ୍ୱର ଉଠାଇ ନାହିଁ। ରାଜ୍ୟ ବିଜେପିକୁ କେବେ କେମିତି ଟାର୍ଗେଟ୍ କରିଥିଲେ ବି କେନ୍ଦ୍ରୀୟ ନେତାଙ୍କୁ କିଛି କହିନି ବିଜେଡି। ତେଣୁ ବାହାରେ ଶାସକ ବନାମ ବିରୋଧୀ ରହିଥିଲେ ବି ଭିତରେ ବିଜେଡି ବିଜେପି ପୁଣି ବିପଦ ବେଳର ବନ୍ଧୁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।